ପାଇଁ ସେ ଲୋକମାନଙ୍କୁ ଦେଖିବା ଗୋଟେ ମିସାଇଲ ଅଛି ଆଉ ଆଗରେ ପ୍ଲାନେଟ ନମ୍ବରରେ ଶୋ ହେଉଛି ଆପଣ କାନାଡ଼ା ଆଉ ତେଲୁଗୁ ଲାଙ୍ଗୁଏଜରେ ହେଲେ ମୁଁ ଆପଣଙ୍କୁ ଦେଖେଇଥାନ୍ତି ହିନ୍ଦୀ ଲାଙ୍ଗୁଏଜ୍ ହେଇଥିଲେ ଆମେ ତ ବୁଝିପାରିବାନି ତେଲୁଗୁ ତାମିଲ କାନାଡ଼ା ସେଥିପାଇଁ ମୁଁ ଭିତରକୁ ଯାଉନାହିଁ ଆଗରେ ଦେଖିବାର ତ ଗୋଟେ ଥିଏଟର ଅଛି ଥିଏଟରରେ ଟୋଟାଲ ପ୍ଲାନେଟ ନମ୍ବରରେ ଟୋଟାଲ ଏ ଟୁ ଜେଡ୍ ସେମାନେ ଭିଡ଼ିଓ ଏଠି ଶୋ କରନ୍ତି ଆପଣ ଏକ୍ସଟ୍ରା ଟିକେଟ୍ ନିଅନ୍ତି 75 ଯେହେତୁ ବର୍ତ୍ତମାନ ପାଇଁ ଆଉ ଗୋଟେ ଜିନିଷ ଏଠି ଦେଖିପାରୁଥିବେ ଯାହା ବଲ୍ ମୋ ହାତରେ ଅଛି ଏଇଟା ବଲ୍ ଅଛି ତାହେଲେ ଏଇ ବଲ୍ ଦୁଇଟାରେ ଏପଟ ସେପଟ କରିବା ଦେଖିବା କେମିତି ହେଉଛି ବଲ୍ ଦୁଇଟା ବନ୍ଧୁ କେମିତି ବଲ୍ ଦୁଇଟି ଏପଟ ସେପଟ ହେଉଛି ତାର ଗୋଟେ ଲିମିଟ୍ ଦିଆହେଇଛି ଲିମିଟ୍ରେ କରିବା ପାଇଁ ସେଥିପାଇଁ ସେ ଏପଟ ସେପଟ ହେଉଛି ଏପଟ ସେପଟ ଯାଇକି ରହୁଛି ଠିକ୍ ଅଛି ଆଉ ଯେଉଁଟାକି ଆର ଆମେ ଇଲେକ୍ଟ୍ରିକ୍ ଲିଫ୍ଟ ନୁହେଁ ଯେଉଁଟାକି ନର୍ମାଲ୍ ଆମେ ନିଜେ ଚଢ଼ିବା ଆଉ ନିଜେ ଟାଣିବା ଚାଲନ୍ତୁ ଆମେ ବି ଚେଷ୍ଟା କରିବା ନିଜ ୱେଟ୍ ନିଜେ ଉଠେଇ ହେଉଛି ନା ବହୁତ କଷ୍ଟ ହେଉଛି ରେ ଭାବୁଛି ମତେ ଲାଗୁଛି ଯେମିତି ମୁଁ ଆର୍ମିରେ ଟ୍ରେନିଂ ଦେବା ପାଇଁ ଯାଇଛି ବହୁତ କଷ୍ଟ ହେଉଛି ଉଠେଇବା ପାଇଁ ଶେଷ ହେଇଗଲା ପୁଣି ଧୀରେ ଧୀରେ ଛାଡ଼ିବେ ଧୀରେ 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 ତଳକୁ ଆସିବ ପୁଣି ଟାଣିବେ ପୁଣି ଉପରକୁ ଉପରକୁ ଉଠିବ ମତେ ଲାଗୁଛି ମୁଁ ଆର୍ମି ଟ୍ରେନିଂରେ ଆଜି ଆସିଛି ଆର୍ମି ଟ୍ରେନିଂରେ ଆଉ ଗୋଟେ ଜିନିଷ ଦେଖିପାରୁଥିବେ ସେ ଗୋଟେ ଡିସ୍ ଟାଇପ୍ରେ ଏଠି ଦେଇଛନ୍ତି ଏପଟରେ ଗୋଟେ ଅଛି ସେପଟରେ ଗୋଟେ ଅଛି ଆଉ ଏଠି ମୁଁ ଯାହା କହିବି ସେପଟେ ଯୋଉ ପିଲା ଥିବ ତାକୁ ଶୁଣିବ ମୁଁ ଏପଟରେ କିଛି କହିବା ପାଇଁ ଚାହିଁବି ନା ଏପଟେ କହିଲେ ସେ ସେପଟେ ଶୁଣିବ ତ ମୁଁ ଏପଟରେ ଅଛି ସେପଟରେ ଆଉ ଗୋଟେ ସେମ୍ ସେଇଭଳିଆ ଗୋଟେ ସେପଟରେ ଅଛି ହ୍ୟାଲୋ ଯାହା କହିବି ସେପଟେ ଡିଟେଲ୍ ସେଇଭଳିଆ ଶୁଭିବ ଆଜା ଆଜା ଦିନ୍ଦେ ଗାନୀ।